ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ। ତ ବନ୍ଧୁଗଣ, ଆଜି ପୁଣି ଆପଣଙ୍କ ପାଖେ ଗୋଟେ ନୂଆ ବିଷୟ ନେଇକରି ଭିଡ଼ିଓଟା ବନେଇଛେ। ତ ବିଷୟଟା କାଣା ହେ? ଦାନ। ଦାନର ମହତ୍ଵ କାଣା, ଆମେ ଯେ କାଣା ଦାନ ଦେଲେ ଆମକୁ କାଣା ମିଳିଥିସି, ସେ ପରମାତ୍ମାଙ୍କର ଦୟାରୁ ଆମକୁ କାଣା ମିଲ୍ସି, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାନମା। ବର୍ତ୍ତମାନ ଗୋଟେ ଛୋଟ ବିଷୟରେ, ଏଇଟା ବି ଛୋଟ ବିଷୟ ଯେହେତୁ, ଗୋଟେ ଆଉ ଗୋଟେ ବିଷୟରେ ମଧ୍ୟ ଜାନୁ। ଭିଡ଼ିଓକେ ଟିକେ ଲମ୍ବା କରବାର୍ ଲାଗି, ଯେନ୍ମାନଙ୍କର ଶନି ସାଢ଼େ ସାତି ଚଲୁଥିସି, ଶନି ସାଢ଼େ ସାତି ଯେଉଁ ବ୍ୟକ୍ତିମାନଙ୍କର ବର୍ତ୍ତମାନ ଚଲୁଛେ କି ଆଗକେ ଚଲବା ବି, ତ କେନ୍ ମାନେ ବେଶୀ ହଇରାଣ ହରକତ ହେସନ୍? ଯେଉଁ ବ୍ୟକ୍ତିମାନଙ୍କର ଚନ୍ଦ୍ର ପାପଗ୍ରସ୍ତ ହେଇଥିସନ୍, ସେମାନେ ବେଶୀ ହଇରାଣ ହେସନ୍। କିଛି ଲୋକ ଯେତେବେଳେ ଦେଖେଇ ଆସନ୍ ଆମର୍ ପାଖକେ, ଦେଖିଥିସୁଁ ଶନି ସାଢ଼େ ସାତିକେ ସେମାନେ କିଛି ନାଇଁ ହେଇତାନ୍, ଅଧିକା ସୁଫଳ ମଧ୍ୟ ପାଇଥିସନ୍, ଉନ୍ନତି କରୁଥିସନ୍, ଡେଭଲପ୍ କରୁଥିସନ୍ ଅଧିକା। ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ। ଯଦି ଆମେ ଅନ୍ୟାୟକି ଯଦି ଯାଉଥିମା, ତ ଶନି ଯେତେବେଲେ ତାଙ୍କର ସମୟ ଆସି ଆମକୁ ଉଚିତ ଶିକ୍ଷା ଦେଇଥିସନ୍। ଆଉ ବେଶୀ କରି ଶନି ସାଢ଼େ ସାତିର ପ୍ରଭାବ କାହାକେ ପଡ଼୍ସି, ମାନେ ଚନ୍ଦ୍ର ଯଦି ଗ୍ରସ୍ତ ଦୁର୍ବଳ ଅଛନ୍ କିମ୍ବା ପାପଗ୍ରସ୍ତ ଅଛନ୍, କିମ୍ବା ଚନ୍ଦ୍ର ଯେଉଁ ନକ୍ଷତ୍ରରେ ଥିବେ, ସେ ନକ୍ଷତ୍ରାଧିପତି ଯଦି ପାପଗ୍ରହ ହୁଏ, ତ ଶନିଙ୍କର ପ୍ରଭାବ ବେଲେ ମନ ଅଧିକା ବିଚଳିତ ହେବା, ତାଙ୍କର ପ୍ରଭାବ ଟିକେ ଅଧିକା ପଡ଼ବା। ତେହେରୁ ମନ ଅଧିକା ବିଚଳିତ ହେବା, ଆମର ଯେଉଁ ଝଗଡ଼ା ହେବେ, ରୋଗଗ୍ରସ୍ତ ହେବେ, କେତେବେଲେ କିଛି ଛଡ଼େଇ ନେବା, କିଛି ନୂଆ ଜିନିଷ ନୂଆ ରାସ୍ତା ଦେଇଦେବା ଇତ୍ୟାଦି ହେସି। ଯଦି ଚନ୍ଦ୍ରକେ ପ୍ରଥମ କରି ବେଶୀ ପ୍ରଭାବ ଥିସି ଚନ୍ଦ୍ରଙ୍କର ପାଖେ, ଚନ୍ଦ୍ର ଯେନ୍ତା ଅବସ୍ଥାରେ ଥିବେ, ଶନି ସାଢ଼େ ସାତି ବେଲେ ଆମକୁ ସେହି ଅବସ୍ଥାର ଫଳ ଆମକୁ ମିଳିଥିସି। ଆଜିର ବିଷୟବସ୍ତୁ ନେଇକି ଯିମା, ଯେନ୍ତାକି ଦାନର ମହତ୍ଵ କାଣା, କାଣା ଦାନ ଦେଲେ ଆମକୁ ପରମାତ୍ମାଙ୍କର ଦୟାରୁ ଆମକୁ କାଣା ମିଳିଥିସି, ସେ ବିଷୟରେ ଆମେ ଆଜି ବର୍ତ୍ତମାନ ଏ ବିଷୟରେ ଆଲୋଚନା କର୍ମା। ତ ଜଳ ଦାନ ଦେଲେ, ଜଳ ଦାନ ଦେଲେ ଆମକୁ କାଣା ମିଳିଥିସି ନା, ଆମର ମହିମା ବୃଦ୍ଧି ହେଇଥିସି। ଦୀପ ଦାନ ଦେଲେ ଚକ୍ଷୁ ରୋଗରୁ ମୁକ୍ତି ହୁଏ। ସୁବର୍ଣ୍ଣ ଦାନ ଦେଲେ ଦୀର୍ଘାୟୁ ଲାଭ ହୁଏ। ରୌପ୍ୟ ଦାନ ଦେଲେ ଅଳଙ୍କାର ଲାଭ ହୁଏ। ଗୋଦାନ ଦେଲେ ସର୍ବପାପରୁ ମୁକ୍ତି ହୁଏ। ବିଦ୍ୟା ଦାନ କଲେ ବ୍ରହ୍ମଲୋକରେ ପ୍ରାପ୍ତି ହୁଏ। ଅନ୍ନ ଦାନ ଦେଲେ ଅକ୍ଷୟ ସୁଖ ଲାଭ ହୁଏ। ଭୂମି ଦାନ ଦେଲେ ବାସଗୃହ ମିଳେ। ଗୃହ ଦାନ ଦେଲେ ଅକ୍ଷୟ କୀର୍ତ୍ତି ମିଳିବ। ବସ୍ତ୍ର ଦାନ ଦେଲେ ପରିବାରରେ ସୁଖ ବଢ଼େ। ଶଯ୍ୟା ଦାନ ଦେଲେ ସ୍ୱାମୀ ବା ସ୍ତ୍ରୀ ମିଳନ୍ତି। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ ବା ବିବାହ ଠିକ୍ ହୋଇନାହିଁ, ଠିକ୍ ହେଉନାହିଁ, ବାର ବାର ବିବାହ ଭଙ୍ଗ ହେଉଛି, ତ ଆପଣ କୌଣସି ବ୍ରାହ୍ମଣକୁ ଶଯ୍ୟା ଦାନ ଦେଇପାରିବେ, ନିଶ୍ଚିତ ଭାବରେ ଠିକ୍ ହୋଇଯିବ। ପୁସ୍ତକ ଦାନ ଦେଲେ ପୁତ୍ର ଲାଭ ହୁଏ। ଆଉ ସର୍ବଶ୍ରେଷ୍ଠ ଦାନ ଆଉ ମଧ୍ୟ ଅଛି। ପ୍ରକୃତ ସମାଜସେବୀ ଅନୁଷ୍ଠାନକୁ ଦାନ, ଗରିବ ବ୍ରାହ୍ମଣ ବାଲକଙ୍କୁ ବ୍ରତ କରାଇବା ପରି ଶୁଭ କର୍ମ। କୌଣସି ଗରିବ ଝିଅକୁ ମଧ୍ୟ ଆପଣ କାହା ସହିତ ବିବାହ କରାଇବେ ଆଉ ସେଥିରେ ଆପଣଙ୍କର ଅର୍ଥ ଦାନ ମାଧ୍ୟମରେ ଯଦି ସାହାଯ୍ୟ କରୁଛି, ତାହେଲେ ଆପଣ ସେଠାରେ ଅଧିକ ପୁଣ୍ୟ ପାଇପାରିବେ। ତ ବନ୍ଧୁଗଣ, ଆମେ ଆଜି ଜାଣିଲା ଦାନ ଏବଂ ଶନି ସାଢ଼େ ସାତିର ପ୍ରଭାବ ବିଷୟରେ, କିଞ୍ଚିତ ସେ ବିଷୟରେ ଜାଣିଲା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାବେ, ଆପଣଙ୍କର ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ।